ଆଜି ଭାରତ ହରେଇଛି ତାର ଆଉ ଜଣେ ସୁଯୋଗ୍ୟ ସନ୍ତାନକୁ। ତାଙ୍କର କିଛି ଉକ୍ତି ଯାହାକି ଆପଣଙ୍କ ଜୀବନରେ ଆଣିପାରିବ ଏକ ବଡ଼ ଧରଣର ପରିବର୍ତ୍ତନ। ତାଙ୍କ ଜୀବନର କିଛି ହୃଦୟସ୍ପର୍ଶୀ ମର୍ମବାଣୀକୁ ନେଇ ମୁଁ ଲାଲମୋହନ ଆପଣମାନଙ୍କୁ ସ୍ୱାଗତ କରୁଛି ସଲାମ ଏକ ବିଶେଷ ଜନ୍ମ 28 ଡିସେମ୍ବର 1937 ବମ୍ବେଠାରେ ହୋଇଥିଲା। ମୃତ୍ୟୁ 9 ଅକ୍ଟୋବର 2024 86 ବର୍ଷ ବୟସରେ ମୁମ୍ବାଇଠାରେ। ଶିକ୍ଷାନୁଷ୍ଠାନ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟ ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ। ବୃତ୍ତି ଟାଟା ଗ୍ରୁପ୍ର ଅଧ୍ୟକ୍ଷ। ପୁରସ୍କାର ଆଜୀବନ ପାରଦର୍ଶିତା ପୁରସ୍କାର, ପଦ୍ମବିଭୂଷଣ, ପଦ୍ମଭୂଷଣ, ନାଇଟ୍ ବା ସାର୍ ଉପାଧି। କ୍ଷମତା ଓ ସମ୍ପତ୍ତି ମୋର ପ୍ରମୁଖ ଲକ୍ଷ୍ୟ ନୁହେଁ। କ୍ଷମତା ଓ ସମ୍ପତ୍ତି ମୋର ପ୍ରମୁଖ ଲକ୍ଷ୍ୟ ନୁହେଁ। ଦ୍ରୁତ ବେଗରେ ଦୌଡ଼ିବାକୁ ହେଲେ କେବଳ ଏକାକୀ ହିଁ ଦୌଡ଼ିବାକୁ ପଡ଼ିଥାଏ। ଦୂରଯାତ୍ରା କରିବାକୁ ହେଲେ ଆପଣମାନେ ଏକାଠି ଚାଲନ୍ତୁ। ଲୋକଙ୍କୁ ତୁମ ଉପରେ ପଥର ଫୋପାଡ଼ିବାକୁ ଦିଅ, ସେଥିରେ ତୁମେ ତୁମର ସ୍ମାରକୀ ନିର୍ମାଣ କର। ସଫଳ ବ୍ୟକ୍ତିଙ୍କୁ ମୁଁ ପ୍ରଶଂସା କରେ, ହେଲେ ଅର୍ଥନୈତିକ ସଫଳତାକୁ ଶ୍ରେୟ ଦିଏ ନାହିଁ। ଇସିଜି ପରି ଉତ୍ଥାନ ଓ ପତନଧର୍ମୀ ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଲୋକଙ୍କ ମଙ୍ଗଳ କାମନା ବ୍ୟତୀତ ବସ୍ତୁଗତ ସାମଗ୍ରୀର କିଛି ବି ମୂଲ୍ୟ ନଥାଏ। ନିଜର କର୍ମଚାରୀଙ୍କ ଗୁଣବତ୍ତାକୁ ଗୁରୁତ୍ୱ ଦେଉଥିବା ଲୋକ ହିଁ ଜଣେ ଭଲ ନେତା। କର୍ମ ଜୀବନର ଏକୀକରଣକୁ ବିଶ୍ୱାସ କର। ଚ୍ୟାଲେଞ୍ଜର ମୁକାବିଲା ସଫଳତାର ମୂଳ ଭିତ୍ତି ଅଟେ। ଦୟା, ଅନୁଗ୍ରହ, ଅନ୍ୟ ଦୁଃଖରେ ସହଭାଗିତାର ଅସୀମ ଶକ୍ତି ମଧ୍ୟ ଥାଏ।